ଶାଗ ତ ସମସ୍ତେ କାଟିଥିବେ, ଏମିତି ଶାଗ କଟା ମୁଁ ଆପଣଙ୍କୁ ଆଜି ଦେଖେଇବି, କେହି କେବେ ଏମିତି କାଟିପାରିବେ। ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ କେତେ ସୁନ୍ଦର ଶାଗ କଟା ଆମ ଭାଇ ଆମର କାଟୁଛନ୍ତି। କିଛି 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 କରିକି ଏତେ ସୁନ୍ଦର ଶାଗ କଟା କାଟୁଛନ୍ତି, ଏତେ ସ୍ପିଡ଼ରେ ବି ସେ କାଟିବେ ଆପଣ ଦେଖାଉଛି। ଭିଡ଼ିଓଟି ଆପଣଙ୍କୁ ଶେଷ ଯାଏ ଦେଖେଇବି, ଆମର ଶାଗଟା ଭଜା ହେଲା ଯାଏ ଆପଣଙ୍କୁ ଦେଖିବି କେମିତି ଶାଗଟା ଏତେ ସୁନ୍ଦର କଟା ହେଇଛି, ଭଜା ହେଲେ କେମିତି ଲାଗିବ ଟେଷ୍ଟ ମୁଁ ଆପଣଙ୍କୁ କହିବି। ଆଉ ଏଠି ଆମର ଶାଗ ପାଇଁ ପିଆଜ କଟା ହେଉଛି, ତାପରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା ଟିକେ, ଏଇ ଟାଇମରେ ଛେଚା ହେଇକି ଥିବା ଏଇଟା କ'ଣ ତ ମରିଚ ଥିଲା, ମରିଚ ମରିଚା ହେଇ ଛେଚି ରସୁଣ ଛେଚା କିଛି ଦେଇଦେବା ତା ଦେହରେ, ସେ ଶାଗ ଭଜାର ଟେଷ୍ଟକୁ ଦ୍ୱିଗୁଣ କରିଦେବା। ଆଉ
ବର୍ତ୍ତମାନ ରେଡ଼ି ଆମର ଶାଗ ଭଜା, ଟିକେ ଟିକେ ପାଣି ପଡ଼ୁଛି ତ ମରିଯିବ, ଶାଗଟା ହେଇଯିବ ପୁରା ରେଡ଼ି। ଦେଖନ୍ତୁ ଶାଗଟା କେମିତି ଲାଗୁଛି କହିବେ। ତା ସାଙ୍ଗକୁ ହେଇଛି ଆମର ଏଠି ଲୁଣି ଶୁଖୁଆ ଭଜା, ପଖାଳ ଖିଆ ହେବ। ବାଇଗଣ ପୋଡ଼ା ଟିକେ ହେଇଛି, ଏଠି ଚକଡ଼ା ହେବ ପଖାଳ ପାଇଁ ରେଡ଼ି। ମାଛ ଭଜା ହେଇଯାଇଛି, ତା ସାଙ୍ଗରେ ଭଜା ଲଙ୍କା ଚକଡ଼ା ହେଇ ଖିଆ ହେବ। କିଏ ଖାଇବ ପଖାଳ ଆସ।